କିଛି ଶୁଣିବିନି, କାହା କଥା ମାନିବିନି, ମୋ ଇଚ୍ଛା ଯାହା ହବ ସେଇଆ କରିବି। ହଁ, ଯୋଉଠି ମଦ ମାଂସ ଉଡିବ ଆମେ ସେଇଠି ଭୋଟ ଦବୁ। 200 ଟଙ୍କା ଯିଏ ଆମକୁ ଦବ ଆମେ ସେଇଠି ଭୋଟ ଦବୁ। ଗୋଟେ ଶାଢ଼ୀ ଯିଏ ଆମକୁ ଦବ ସେଇଠି ଭୋଟ ଦବୁ। ଯିଏ ଖଣ୍ଡେ ଲୁଙ୍ଘି ଦବ ସେଇଠି ଭୋଟ ଦବୁ। କାହିଁକି ନା ଆମେ 200 ଟଙ୍କାର ମୁଣ୍ଡ। ଆରେ ବୁଝିବା ଲୋକ ବୁଝିନିଅ, ନହେଲେ ପସ୍ତେଇବ। ଆରେ ଇଲେକ୍ସନ ତାଙ୍କର, ସିଲେକ୍ସନ ତମର। ସିଲେକ୍ସନ କରି ନ ଶିଖିଲେ ଜୀବନରେ ବହୁତ ଦୁଃଖ ପାଇବ। ଭଲ ଲୋକକୁ ବାଛିଅ, ଭଲ ଲୋକ ସହିତ ମିଶ, ଭଲ ଲୋକଠୁ କିଛି ଶିଖ। ହଁ, ଆରେ ତମ ଆମେ ତମ କଥା ସବୁ ଶୁଣିଯାଉଛୁ ବୋଲି ତମେ ମନ ଇଚ୍ଛା ଆମ ଉପରେ ଚଢିକିରି କଥା କହିବ? ଆବେ ତମ କଥା କଥା, ଆମ କଥା କଣ ବାର୍ଦ୍ଧକ୍ୟ ଭତ୍ତା? ଯେ ଭାଇ, ହଁ, କା ଉପରେ ଚିଲଉଛ? ଆବେ କା ଉପରେ ଚିଲଉନି, ଆମ କଥା କେହି ଶୁଣୁନାହାନ୍ତି, ସେଇଥିପାଇଁ ମୁଁ ମନେ ମନେ ବୋଲ ବୋଲ ହଉଛି। ତମେ ମାରିବ, ମୁଁ ଜାଣିଛି।